କଲମ୍ପୁରରେ ପୁଣି ଜଣେ ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ, 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷିତ। ପୁଣି ଜଣେ ଯୁବକ କରୋନା ଆକ୍ରାନ୍ତ ହେବା ପରେ ପ୍ରଶାସନ ତରଫରୁ କଲମ୍ପୁର ସହରକୁ ଗୁରୁବାର ସନ୍ଧ୍ୟା ଠାରୁ ରବିବାର ସନ୍ଧ୍ୟା ଯାଏଁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆକ୍ରାନ୍ତ ଯୁବକ ଜଣକ କିଛିଦିନ ତଳେ ଭବାନୀପାଟଣା ଯାଇ ତାଙ୍କ ସମ୍ପର୍କୀୟଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। ଗୁରୁବାର ଦିନ ଉକ୍ତ ଯୁବକଙ୍କ ପରୀକ୍ଷା କରାଯାଇଥିଲା ଏବଂ ସେ କରୋନାରେ ଆକ୍ରାନ୍ତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ସେ ତାଙ୍କ ଘରେ ସଙ୍ଗରୋଧରେ ରହିଥିବାରୁ 1 ନମ୍ବର ୱାର୍ଡର ସାରଦା ବିହାର ଅଞ୍ଚଳକୁ ବ୍ୟାରିକେଡ୍ କରି କଣ୍ଟେନ୍ମେଣ୍ଟ ଜୋନ୍ ଭାବେ ଏବଂ କଲମ୍ପୁର ସହରର 3 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ୱାଧୀନତା ଦିବସ ଦିନ ପତାକା ଉତ୍ତୋଳନ ପାଇଁ ସଟ୍ଡାଉନ୍ ନିୟମକୁ କିଛି ସମୟ ପାଇଁ କୋହଳ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କଲମ୍ପୁର ଗାଁରେ ଗୋଟେ ଲୋକାଲ ପଜିଟିଭ କେସ୍ ଡିଟେକ୍ଟ ହେଲା। ସେ କିଛିଦିନ ପୂର୍ବେ କଲାହାଣ୍ଡିକୁ ଯାଇଥିଲା, ଭବାନୀପାଟଣାକୁ ଯାଇଥିଲା। ଭବାନୀପାଟଣାରେ ଯେଉଁ ପଜିଟିଭ ଲୋକ ଥିଲା ତା'ର କଣ୍ଟାକ୍ଟ ଆସିକି ସେ ପଜିଟିଭ ହୋଇଛି, ତେଣୁ ତା'ର ପଜିଟିଭ ହେଲା ପରେ ଆମେ ତାକୁ ଟେଷ୍ଟ କରାହେଲା ଏବଂ ତା'ର ଯେହେତୁ ଘର ଅଛି ହୋମ୍ ଆଇସୋଲେସନରେ ରଖା ହେବ, ତାକୁ ଆମେ ହସ୍ପିଟାଲକୁ ପଠାଇବୁ ନାହିଁ। ଏବଂ ଯେହେତୁ ଲୋକାଲ କେସ୍ ଅଛି, କଲମ୍ପୁରକୁ ଆମେ 72 ଘଣ୍ଟା ସଟ୍ଡାଉନ୍ କରୁଛୁ। ଏ 72 ଘଣ୍ଟା ଭିତରେ ଆମର ଯେତେ ଲୋକ ଅଛନ୍ତି କଲମ୍ପୁରର ସମସ୍ତଙ୍କର ସ୍କ୍ରିନିଂ ହେବ, ସେମାନଙ୍କର ଟେଷ୍ଟ ହେବ ଏବଂ ତାଙ୍କର ଆଇସୋଲେସନ ପାଇଁ ଆମେ ପୁଣି ଚେଷ୍ଟା କରିବୁ। ଶୁକ୍ରବାର ଓ ଶନିବାର 2 ଦିନ ମଧ୍ୟରେ କଲମ୍ପୁର ସହରର 885ଟି ପରିବାରର 3,169 ଜଣ ସହରବାସୀଙ୍କ ଥର୍ମାଲ ସ୍କାନିଂ ପାଇଁ 5ଟି ଦଳ ଗଠନ କରାଯାଇଛି। ଶିକ୍ଷକ, ଅଙ୍ଗନୱାଡି କର୍ମୀ ଏବଂ ଆଶା କର୍ମୀମାନେ ଘର ଘର ବୁଲି ଥର୍ମାଲ ସ୍କାନିଂ କରୁଛନ୍ତି। ଥର୍ମାଲ ସ୍କାନିଂ ସମୟରେ ସ୍ୱାସ୍ଥ୍ୟ ଯାଞ୍ଚକାରୀ ଦଳଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଆଉ ଅଳ୍ପ ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବାବେଳେ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ଲୋକେ ଚିନ୍ତିତ ହୋଇ ରହିଛନ୍ତି। କଲମ୍ପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।